ନମସ୍କାର, ଟପ୍ ଖବରକୁ ସ୍ୱାଗତ କରୁଛି ମୁଁ ପ୍ରୀତି। ଚାଲନ୍ତୁ ଜାଣିବା ଆଜିକାର ବିଷୟବସ୍ତୁ ଉପରେ। ଆଜିକାର ବିଷୟବସ୍ତୁ ହେଉଛି, ଯୁବଗୋଷ୍ଠୀଙ୍କ ଜୀବନକୁ ବର୍ବାଦ କରିଦେଇଥାଏ ଏହି ତିନୋଟି ଅଭ୍ୟାସ, ଏହାକୁ ପରିତ୍ୟାଗ କରିଦିଅନ୍ତୁ। ଚାଲନ୍ତୁ ଜାଣିବା କେଉଁ ତିନୋଟି ଅଭ୍ୟାସ ପରିତ୍ୟାଗ କରିବା ଉଚିତ। ଯୁବାବସ୍ଥା ହେଉଛି ମଣିଷର ଜୀବନ ଗଠନର ଉପଯୁକ୍ତ ସମୟ। ଏହି ସମୟକୁ ଯିଏ ଠିକ୍ ଭାବେ ଉପଯୋଗ କରିଥାଏ, ତାର ଭବିଷ୍ୟତ ଜୀବନ ଅତ୍ୟନ୍ତ ସୁଖମୟ ହୋଇଥାଏ। ଅପରପକ୍ଷେ ଅନେକ ଯୁବାବସ୍ଥାରେ ଏପରିକି କାର୍ଯ୍ୟରେ ଲିପ୍ତ ରହିଥାନ୍ତି, ଯାଦ୍ୱାରା ସାରା ଜୀବନ ସେମାନେ ପଶ୍ଚାତାପ କରିଥାନ୍ତି। ଆଚାର୍ଯ୍ୟ ଚାଣକ୍ୟ ଯୁବଗୋଷ୍ଠୀଙ୍କ ପାଇଁ ଅନେକ ପରାମର୍ଶ ଦେଇଛନ୍ତି। ଚାଣକ୍ୟଙ୍କ ମତରେ ଯୁବକଙ୍କ ପାଇଁ ଶକ୍ତି, ସାମର୍ଥ୍ୟ ଓ ଜୁନୁନ ରହିଥିବାରୁ ସେମାନେ ନିଜର ଲକ୍ଷ୍ୟ ପ୍ରତି ସଚେତନ ରହିବା ଦରକାର। ଯୁବାବସ୍ଥାରେ ମଣିଷର ଯାହା ହାସଲ କରେ, ବୃଦ୍ଧାବସ୍ଥାରେ ତାହାର ସେ ଉପଭୋଗ କରିଥାଏ। ଯୁବାବସ୍ଥାରେ ପ୍ରତ୍ୟେକ ଏହି ତିନୋଟି ଅଭ୍ୟାସ ଠାରୁ ସର୍ବଦା ଦୂରେଇ ରହିବା ଉଚିତ। ନିଶା ସେବନ କରିବା ହେଉଛି ଯୁବବର୍ଗଙ୍କ ପାଇଁ ଏକ ଅଭିଶାପ ସଦୃଶ। ନିଶା କବଳରେ ପଡ଼ିଲେ ଜଣେ ଆର୍ଥିକ କ୍ଷେତ୍ରରେ ତଳକୁ ଖସିବା ସହିତ ଶାରୀରିକ ଓ ମାନସିକ ସ୍ତରରେ ମଧ୍ୟ ଦୁର୍ବଳ ହୋଇଥାଏ। ନିଶା ମଣିଷକୁ କୁସଙ୍ଗରେ ଲିପ୍ତ କରାଇବା ସହ ସଫଳତା ପ୍ରାପ୍ତିରୁ ଦୂରେଇ ରଖିଥାଏ। ଫଳରେ ବ୍ୟକ୍ତି ନିଜର ବର୍ତ୍ତମାନକୁ ବିଗାଡ଼ିବା ସହିତ ଭବିଷ୍ୟତକୁ ମଧ୍ୟ ନଷ୍ଟଭ୍ରଷ୍ଟ କରିଦେଇଥାଏ। କୁସଙ୍ଗ ଯୁବବର୍ଗଙ୍କୁ ଅଧପତନ ଆଡ଼କୁ ଠେଲି ଦେଇଥାଏ। ଯଦି ଜଣେ ବ୍ୟକ୍ତି ଖରାପ ଲୋକଙ୍କ ସହିତ ବସା ଉଠା କରେ, ତେବେ ସେମାନଙ୍କ କୁକାର୍ଯ୍ୟଗୁଡ଼ିକୁ ତାକୁ ଆକର୍ଷିତ କରିଥାଏ। ତେଣୁ ଯୁବ ବୟସରେ ପ୍ରତ୍ୟେକ ବ୍ୟକ୍ତି ଉତ୍ତମ ଲୋକଙ୍କ ସହିତ ମିଶିବା ଦରକାର। ଏପରି ଲୋକମାନେ ଲକ୍ଷ୍ୟସ୍ଥଳରୁ ବିଚ୍ୟୁତ କରାଇବା ସହ ଆପଣଙ୍କର ଜୀବନକୁ ଅନ୍ଧକାର କରିଦେଇଥାନ୍ତି। କଥାରେ ଅଛି, ଆଳସ୍ୟ ପ୍ରତ୍ୟେକ ବ୍ୟକ୍ତିର ପରମ ଶତ୍ରୁ। ଅଳସୁଆମି ଜଣେ ଯୁବକଙ୍କୁ କାବୁ କରିବା ଅର୍ଥ ହେଉଛି ଆପଣ କର୍କଟ ରୋଗଠାରୁ ଭୟଙ୍କର ରୋଗରେ ଆକ୍ରାନ୍ତ ହେବା। ଜୀବନରେ ଆଳସ୍ୟକୁ କେବେ ବି ସ୍ଥାନ ଦେବା ଅନୁଚିତ। ଯୁବକମାନେ ସର୍ବଦା ଅନୁଶାସନ ପାଳନ କରିବା ସହ ଶୋଇବା, ଉଠିବା ଆଦିର ସମୟ ନିର୍ଘଣ୍ଟ କରିବା ଦରକାର। ଏପରି କରିବା ଦ୍ୱାରା ଆପଣ ସମୟର ସଦୁପଯୋଗ କରିପାରିବେ ଓ ଆଳସ୍ୟ ଆପଣମାନଙ୍କୁ କୌଣସି କ୍ଷତି କରିପାରିବ ନାହିଁ। ଯଦି ଆପଣମାନଙ୍କୁ ଆମ ଚ୍ୟାନେଲଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଭିଡ଼ିଓଟି ଭଲ ଲାଗିଥିଲେ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ରହୁଛି, ନମସ୍କାର।